वीरस्वदन प्रभु कहीं धन्यवाद कि कारण अच्छे प्रभु कहना तो मने तुम विषादर छाया कहीं पार्वती हाँ प्रभु तुमर कौन मन पड़ना कहीं तुमको मो पाखे रखी नी अलग कर रखी तेणुक से कथा टे कारण तुम मन को संतुष्ट करने को जाई बुझे कर दर्शक आगे आलोचना करने तेणुक मन उणा छाड़ मो कथा को ध्यान स्वरूप दियो पार्वती नहीं करी मोती त्रेतया जुग भारता जेते बड़े जानो राम जे लक्ष्मण करुथिले सीता याको खोजी खोजी से भ्रमण एई कथार कारण बुझाई देबानी ए सुनो प्राण प्रिया पूछा कलो जहा आज माता रूप होई तुम्हें मो प्रभु रामचंद्र पूजे परीक्षा परिवार पाई सही सीता रूप हेलो जाई यार कारण सही सठिक देवी पंचवटी मधे
ଶୋଇ ସୀତା ମୋର ନୁହେଁ ସେଇ ମାତା ବୋଲି ପ୍ରଣାମ କରିଥିଲେ ସେହୁ ଜାଣ ମାତା ବୋଲି ପ୍ରଣାମ ଜାଣି ଜଗତ ମାତ ପ୍ରୟାସରେ ଉପଗତେ ଜାଣିଲେ ଜଗତ ମାତ ସୀତା ରୂପେ ଉପଗତେ মাতা রূপ ধরি সতী পঞ্চবটী মরে কি পরিবার সর্বত রহিব মোরে রহিব সঙ্গে আগ সুন্দরে ତେଣୁ କରି ସହି ମୁହିଁ ଦେଲି ଚାରି ବହୁତ ବଢିଆ ତ୍ରେତା ଯୁଗର ଘଟଣା ଆଜ୍ଞା। ରାମ ଲକ୍ଷ୍ମଣ ସୀତା ଅରଣ୍ୟରେ ବସ କରୁଥିବା ସମୟରେ ରାବଣ ସୀତାକୁ ନେଇଗଲେ ଆଜ୍ଞା। ରାମ ଲକ୍ଷ୍ମଣ କାନ୍ଦୁଥିଲେ ଏପଟେ ମା ପାର୍ବତୀ ଶିବଙ୍କୁ ପଚାରିଲେ ହେ ଦେବ ଦେବ ଶଙ୍କର ଭଗବାନ ତମେ ତ ହଉଛ ମହାଦେବ ତମେ ପୁଣି ଦେଖୁଛ କୋଉ ଭାବ ଶିବ କହିଲେ ମୁଁ ଭଜୁଛି ରାମକୁ ମୋଠୁ ସେ ପରମ ବ୍ରହ୍ମ ସେ ଅଛନ୍ତି ପଞ୍ଚବଟୀରେ ପଞ୍ଚବଟୀ। ସେଇ ରାମ ତମର ପରମ ବ୍ରହ୍ମ ଠିକ ଅଛି ମୁଁ ପରୀକ୍ଷା କରିବା ପାଇଁ ଯିବି ପାର୍ବତୀ ସୀତା ରୂପ ଧରି ଯେତେବେଳେ ଦେଖା ଦିଅନ୍ତି ଲକ୍ଷ୍ମଣ ସମେତ ରାମ ଦେଖିଲେ ରାମ କହିଲେ ହେ ଲକ୍ଷ୍ମଣ ଇଏ ସୀତା ନୁହେଁ ଇଏ ହଉଛନ୍ତି ପାର୍ବତୀ ପାର୍ବତୀକୁ ଚିହ୍ନିଲା ପରେ ପାର୍ବତୀ ଅପମାନ ପାଇକି ଫେରି ଆସିଲେ ଶିବଙ୍କ ପାଖରେ ପହଞ୍ଚିଲେ ଶିବ ସବୁ ଜାଣିପାରିଲେ କହିଲେ ହେ ପାର୍ବତୀ ତମେ କଣ କଲ ଶେଷରେ ତମେ ମୋ ମା ରୂପଟାକୁ ଧରିଦେଲ ତମେ ଆଉ ମୋ ସ୍ତ୍ରୀ ହୋଇ ମୋ ପାଖରେ ରହିବନି ତେଣୁକରି ରାଧା କୃଷ୍ଣଙ୍କ ପାଖରେ ରାଧା ରହିଛନ୍ତି ରାମଙ୍କ ପାଖରେ ସୀତା ରହିଛନ୍ତି କିନ୍ତୁ ମୋ ପାଖରେ ତମେ ଆଉ ସ୍ତ୍ରୀ ଭାବେ ରହିବ ନାହିଁ ତମେ ମନ୍ଦିର ବାହାରେ ଯାଇକି ରହିବ ତେଣୁ ପ୍ରତ୍ୟେକ ଶିବ ମନ୍ଦିରରେ ଶିବ ପାଖରେ ପାର୍ବତୀ ନାହାନ୍ତି ମନ୍ଦିର ବାହାରେ ବାହାରେ ଅଛନ୍ତି ରହିଛନ୍ତି। ବଢିଆ କଥା ସୁନ୍ଦର ସୁଆଙ୍ଗ ବିଶେଷ ଘୋଷଣା ମୁଁ ଗୋଟିଏ କଥା କହିଲେ ତମେ ନା ଶିବ ପାର୍ବତୀ କହିଲ ଟିକେ ଭାରତ ମାତାର ସନ୍ତାନ ହିସାବରେ ଟିକେ ମତେ ସପୋର୍ଟ କରିବ बोल भारत माता की भारत माता की भारत माता की जय जय जवान जय किसान जय जवान जय किसान जय जवान जय किसान वंदे मातरम वंदे मातरम वंदे मातरम କାହିଁକି ଆଜି ମୁଁ ଏ କଥାକୁ ଉପସ୍ଥାପନ କଲି ଏଇ ଗାଁର ସୁଯୋଗ୍ୟ ସନ୍ତାନ ଭାରତ ମାତାର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ସୁଗୁରି ନାୟକ ଯିଏକି ଅତୀତରେ ଜଣେ ଇଣ୍ଡିଆନ ଆର୍ମି ଡିପାର୍ଟମେଣ୍ଟ ଚାକିରି କରିଥିଲେ ସୈନ୍ୟମାନଙ୍କ ସହିତ ତିନି ଥର ସଂଗ୍ରାମ କରି ଜୀବନ 575 ନେବେ ଏବଂ ସେଇ ଉତ୍କଳ ସନ୍ତାନ ଭାରତର ଯୋଗ୍ୟତମ ସନ୍ତାନ ଅଦ୍ଭୁତ ଆତ୍ମାର ସଦ୍ଗତ ନିମନ୍ତେ ତାଙ୍କ ପାଦ ପଦ୍ମ ତଳେ ଆମର ତ ମଥନ ହୋଇଯାଉଛି ସେଇ ମହା ଆତ୍ମାଙ୍କର ଅମର ଆତ୍ମକୁ ଚରିତାର୍ଥ କରିବା ପାଇଁ ପ୍ରକୃତ ଶିବ ପାର୍ବତୀଙ୍କର ଉଦ୍ଦେଶ୍ୟରେ ଆମ ସମସ୍ତଙ୍କର ଗୋଟିଏ ହରିବୋଲ ଗୋଟିଏ ହୁଳହୁଳି ମୁଁ କାମନା କରିବି ମୋର ମା ଭଉଣୀ ମାନେ ହୁଳହୁଳି ଦେବେ ବାପା ଭାଇ ମାନେ ସମସ୍ତେ ହରିବୋଲ ଦେବେ ବୋଲ ସମୟ ଅନୁସାରେ ओंकार बिंदु संयुक्त निप्रधायन्ति जोगिना कामदमुखं नमस्तय ओंकाराय नमो नमो वृषभवाहन दस्य वासुकी कंठभूषणं तने शक्तिधर शिवावताराय नमो नमो सेई सदाशिव शंकर महादेव भगवान से अत्युत्तम आत्मार सद्गति करंतु एवं तांकर अंश जात
ଅକ୍ଷୟ ବାବୁଙ୍କର ସପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ଚଲା ପଥରେ କୁସମୃଷ୍ଟି କରନ୍ତୁ, ଧନ ଉପଲବ୍ଧିରେ ପରିପୂର୍ଣ୍ଣ କରନ୍ତୁ ଏବଂ କୁନାକୁନି ପୁଅ ଝିଅମାନଙ୍କୁ ଉତ୍ତମ ବିଦ୍ୟାର୍ଥୀ କରିଥାନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରିଥାନ୍ତୁ। ବୋଲ ଅନୁସାରେ ଏକବାର ଆଗ ଆସୁଥିବା ନେଇ ନିଶ୍ଚିନ୍ତ ଆଶୀର୍ବାଦ କରିବ ତ ଆଶୀର୍ବାଦ ଶୁଣନ୍ତୁ ବାବା, ଆଜ୍ଞା ଆଶୀର୍ବାଦ କରିବାର ତରିକା ଆମ ମାନଙ୍କର କାହାର ନାହିଁ, ଯିଏ କରିବେ ତାଙ୍କ ମାଧ୍ୟମରେ କରାଇବ, ବୁଝିପାରିଲ ତ? ଆଜି ଅକ୍ଷୟ